लिंब गचरु झरुसी क्षीर एमिति दृश्य देखिबाकु मिलिछे पाटनागढ़ धुबलपड़ा अंचल मायाबरा ग्राम रे आम सहित अछन्ति जणे से पूजक आसंतु तांको प्रतिक्रिया नबा मन्ना होजी कुसमे आया जें लिंब गचरु जे हमर अपन खेत जे लिंब गचरु क्षीर बाहर जे बुझा श्रावण मास ऊपर अपन काण कहबे महादेव ईश्वर बोलबे जान भगवान ईश्वर बाहर छ हमको देखा दियो तम सेवा करम बोली भाव आपण केबे खुशी उपया बि करथिले घर मेरे बारे में मेरा मास कर सुन महादेव ईश्वर सब जगन्नाथ ब्रह्मा विष्णु महेश्वर सब आपण गाल लु काणा कहछन ऊपर नै करी गाल लु सब भल हेबा बोलछन आर महादेव न हेले लिंग पुलले सब हमें गांव आसी करी दर्शन करम बोली भाव लिंग सा गोटे हमें आसीचे बोलिकी गोटे बाबा भाई बोल कर से जगह टी देखी आसीच जन आम तीन जन होगा घंटे पाखे आसन आसन जहाँ जस्ट पहुँची आप बोलबम भक्त अपने विश्वास कर विश्वास अच्छे बोल तो आसीचन जगह आर उपर आर कण कह विश्वास तो अच्छे सब भक्त मैंने विश्वास कर जगह सब तेहर आस लिंग क्षीर बाहर श्रावण क्षीर बाहर सब विश्वास आसुथिली क्षीर बाहर था देखली बोले क्षीर बाहर बोल कर समस्त को कहलु बोले सीन काँ है बोले आम कही नहीं पार्बार बोले भगवान कर दया तक जाना हबार कथा केन भक्त केन गुटे हे जे ସେଟାକେ ଆମର ମାନସ କରାଯାଇଛି କି ନିଜେ ସେ ଜିନିଷଟା ଦେଖେଇ ଦିଅ କହିଦିଅ ବୋଲିକରି ଆମର ଗୋଟେ ତାହାକୁ ସୁବର୍ଣ୍ଣା ଲାଗିଛି ବୋଲେ ସେ ଜିନିଷ୍କେ ଆମେ ଚାହୁଁଛୁ ଯେ ଭଗବାନ ତାହାକୁ ଆମକୁ ଯେ ନାଇଛ ଶ୍ରଦ୍ଧାରେ ତୁମେ ତାରପରେ ଆମକେ ଦେଖେଇ ଦିଅ ସବୁ ଆମ ବୋଲି କଥା ନାହିଁ ତାରପରେ ବି ଗାଁ ମାର ବି ପାଞ୍ଚ ପାଲି ସେ ଜିନିଷ ଯାହାକେ ତୁମକେ ଶ୍ରଦ୍ଧା ଲାଗୁଛି ଯେ ଜିନିଷଟା ଆଉଛ ବୋଇଲେ ଗପଚପ କରନି ସେ ଜିନିଷଟା ସବକେ ତାରପରେ ଦେଖା ଦିଅ ବୋଲଛ ହାର ହାରି କେତେ ଲୋକ ଦେଖି ଆଇଲେନ ଦେଖି ଆବାରଟା ଆମର ଗାଁ ତ ଗାଁ ମାନ ଲୋକ ସବୁ ଆସିଲେନ ପୂଜା ପାଠ ଯିଏ ଯେନ୍ଟା ତାର ମନେ ଭାବିକରି ଦେଇକରି ଗଲେନ ବୋଇଲେ ଦୁଷିରା ଗାଁ ମାନଙ୍କୁ ଗଲା ବହୁତଟେ ଆଇଲେନ ଦୁଇ ଚାରିଶହ ବାଗିର ହେଇଯିବେ ଆର୍ ହେନ୍ତା ଦେଖି ଦେଖିକରି ଯାଉଛନ୍ ଆରୁ ଇଟା ଆମେ ଏନ୍ତା ଜିନିଷଟା ନି ଦେଖିତେଇ ଇ ଜିନିଷଟା ଇଟା ଘଟଣାଟେ ହେଇଛେ ବୋଇଲେ ଆମେ ଦେଖିକରି ଇଟା ଯାଉଛୁଁ ବୋଲା ବୋଲି କରୁଛନ୍ ସବେ ଯାକି ଆରୁ କହିକରି ଯାଉଛ ଆପଣ କେବେ ଶିବକେ ପୂଜାପୂଜି କରିଥିଲେ ଘରେ ହଁ ମୁଁ କରୁଛି ଆଗରୁ କେବେ ଆପଣ ସ୍ୱପ୍ନ କାଣ ହେଇଥିଲା ହେନ୍ତା ବୋଲେ ହେଇଥିଲା ସ୍ୱପ୍ନ ବୋଲେ ତ ଏଇଟା ଦିନା ଚାରେ ପାଞ୍ଚକର କଥା ଏନ୍ତା ଭଟା ବାହାରିଲି ଯେ ଏନ୍ତା ବାହାରିଲେ ଗୋଟେ ଆର୍ଗିନି କଲା ରୋଭେଇ କରି ମୋର ଇ ପାଖକୁ ସେନୁ ରଙ୍ଗିଗଲି ଯେ ତାର ବାପା ଶୁଇଥିଲେ ଯେ ବୋଇଲି ମୁଇଁ ଉଠା ଉଠିନି କରାନ ନି ମାରୁ ବୁଆ ଆମେ ନି ହେଟା କରୁଁ ଯେଉଁ ବୋଇଲି ତାହାକୁ ଆର୍ ଶୁଇକରି ଯେତେବେଳେ ଉଠିଲେ ଆଗ ମୁଇଁ ଯେତେବେଳେ ଉଠିଲି ଦେଖ ତ ଏନ୍ତା ସାପ୍ଟେ ମୋର ଆଖି କଲା ଦିଶିଲା ଆର୍ ଗଲେ ଆରୁ ସେଟା ମୁଇଁ ତମକେ ନି ଉଠେ ବୋଇଲି ଆର୍ କହିଲି ଗ କାଇଁ ଯେ ପିଟିଥିତା ବୋଇଲି ଯେ ହଁ କାଇଁ ଯେ ନି ଉଠାଲୁ ମୋତେ ବୋଇଲି ନି ଉଠେ ପିଟି ପୁଟା ଦେବ ବୋଇଲି ଆର୍ କହିଲି ଗ ବୋଇଲି ଆର୍ ଏନ୍ତା ଛଟପଟି କରି ଏନ୍ତା କରିକିରି ମୋର ଆଗଲି ମୁଡ଼ି ଏନ୍ତା ଉନ୍ତି କରି ପଲେଇଗଲି ସେଟା ଏନ୍ତା କରି ଇଟା ଆମେ ପରଦିନ ମୋର ଗୋଟେ ଝିଅ ଦେଖ୍ଲା ଝିଲ ଚୋର ଉତୁଲା ଦେଖ୍ଲା ବେଲେ ତୁମର ଘର ଦେବତା ଏଇଟା ବାହାରିଛି ରେ ଆସରେ ବୋଲେ ଖେଚଡ଼ ମେଦାନ କଲା ଯେ ମାନେ ମାନେ ଏନ୍ତା ନି ଭାବୁଥେ ସେବେ ଦେଖି ଆଇଲେ ବାହାରୁଛି ହେତିକି ଯେତେବେଳେ ସବୁ କହିଲେ ହେତିକି ଲୋକ ତ ହେତିକି ଆସିକିରି ଦେଖି ବସୁଛନ୍ ଏଇଟା ହେତିକି ଆରୁ ତାପରେ ପୂଜାପୂଜି କଲୁ ଧୂପ ଖାଡ଼ି ଖୁଡ଼ା ସବୁ ଲଗାଇଛୁ ହେତିକି ବେଲୁ ତାପରେ ବାହାରୁଛେନ ରାତି ଦିନ ଏଇଟା ହେତିକି ଦିନ ଶ୍ରାବଣ ମାସରେ ବାବା ଆସିଛନ୍ ଉପରେ ଆପଣ କେତେ ଖୁସି ଅଛନ୍ ଖୁସି ତ ବଢ଼ିଆ ବହୁତ ବହୁତ ଖୁସି ମୁଇଁ ତ ଶିବର ଭକ୍ତଟେ ମେନ୍ ଉପରେ ଆର କାଣା କହିଲେ ଚାହିଁବେ ଗାଁ ଲୋକ ସମସ୍ତେ ପୂଜା କରି ଆଉଛନ୍ କାଣା କହୁଛନ୍ ଗାଁ ଲୋକ ବି ହେଇଥିଲେ ତାପରେ ଚୁଡ଼ାପାଲିର ଗୋଟେ ବାବା ଷ୍ଟାଫ୍ ବି ଭନ୍ଦେଇ ଦେଇଥିଲେ ବାହାରୁ ବି ଆଉଛନ୍ କାର୍ ମୁଁ ଧରିକିରି ଦେଖିକିରି ଆର ଗଲେ ନ ବି ଉପରେ ଆପଣ ଆର ଧୀର ସା ବର୍ଷାନ ଆପଣ ଦେଖୁନ୍ ଯେହେତୁ ବାବାଟେ ବାହାରିଛନ୍ କାଣା କାଣା ହେବା ଏଇଥିରେ ଆମେ ଆର କାଣା କରିପାରମୁ ଆପଣଙ୍କର ସାହାଯ୍ୟ ନ ଏଇଠି ମାଜାବରା ଗ୍ରାମରୁ
ଦେଖୁଥିଲୁ ଏ ଦୃଶ୍ୟ ଶ୍ରାବଣ ମାସରେ ଲିମ୍ବ ଗଛରୁ ଝରୁଛି କ୍ଷୀର। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧୁରୁଆ, ରିପୋର୍ଟର ଟୁଡ଼େ।